ଦେଖନ୍ତୁ, ଗତ 2 ତାରିଖ ଦିନ କୁମ୍ଭୀର ଓରଫ ଆକାଶ ବେହେରା, ଯେ ସୁନ୍ଦରପଦା ଏୟାରଫିଲ୍ଡ ଥାନାର ଲୋକ ଅଟନ୍ତି, ସେ ତାଙ୍କର କିଛି ସହଯୋଗୀଙ୍କ ସହିତ ବୁଦ୍ଧ ବିହାର, ସେ ଆମର ଯେଉଁ ରେସିଡେନ୍ସିଆଲ ସୋସାଇଟି ଅଛି, ସେଇ ପାଖ ରାସ୍ତାରେ ଉପରେ ବସିଥିଲେ। ସେଇ ସମୟରେ ଉତ୍ତମ ମେକଅପ୍, ନୟାପଲ୍ଲୀ ଏରିଆର ଏଆରସି ଭିଲେଜର, ସେତେବେଳେ ସେଇ ରାସ୍ତା ଦେଇକିରି ଉତ୍ତମ ମେକଅପ୍ ଏବଂ ତାଙ୍କ ସହଯୋଗୀ ଯେଉଁମାନେ ସାଲିଆ ସାହିରେ ଅଟନ୍ତି, ସେମାନେ ସେଇ ଜାଗା ସେଇ ରାସ୍ତା ଦେଇକିରି ପାର ହେଉଥିଲେ। ତ ରାସ୍ତା ଦେଇ ପାର ହେଲା ବେଳେ ତାଙ୍କ ଭିତରେ କୌଣସି ଜିନିଷକୁ ନେଇକିରି ବଚସା ହେଇଥିଲା। ଏଇ ବଚସା ଫଳରେ ଉଭୟ ଉଭୟ ଗୋଷ୍ଠୀକୁ ଟେକା ପଥର ଫୋପାଡ଼ିଥିଲେ। ଯେହେତୁ ସେମାନେ କେହି ଥାନାରେ ଆସିକିରି ଅଭିଯୋଗ କରିନଥିଲେ, ଥାନାର ସବ୍ ଇନ୍ସପେକ୍ଟର ଦେବ ସାମନ୍ତରାୟଙ୍କର ରିପୋର୍ଟରେ ଆମେ ଗୋଟେ କେସ୍ କରିଥିଲୁ ଏବଂ ସେ କେସ୍ରେ ଆମେ କୁମ୍ଭୀର ଆଲିଆସ୍ ଆକାଶ ବେହେରାକୁ ମଧ୍ୟ ଗିରଫ କରିଛୁ। ଏଇ ଘଟଣା ପରେ ଉତ୍ତମ ମେକଅପ୍ ଏବଂ ତାଙ୍କର ଯେଉଁ ସାଲିଆ ସାହିର ଯେଉଁ ସହଯୋଗୀ ଥିଲେ, ତା ପରଦିନ ସେମାନେ ଗୋଟେ ଖଣ୍ଡା, ଗୋଟେ କାତି, 2ଟା ଷ୍ଟମ୍ପ, ଏମିତି ସବୁ ମାରଣାସ୍ତ୍ର ଧରି ମୋଟର ସାଇକେଲ ଆଉ ସ୍କୁଟିରେ ଆସି, ସେମାନେ ପ୍ରାୟ 13 ଜଣ ଆସିଥିଲେ। ସେମାନେ ପ୍ରଥମେ ଆସି ବୁଦ୍ଧ ବିହାରର ଶୁଭମ ସ୍ୱରାଜଙ୍କୁ ସେଇ କଟୁରୀରେ ଆଘାତ କରିଥିଲେ, ଯଦ୍ୱାରା ଶୁଭମ ସ୍ୱରାଜଙ୍କର ବାଁ ହାତରେ ଇଞ୍ଜୁରି ହେଇଛି। ତତ୍ ସହିତ ସେମାନେ ମଧ୍ୟ ଚନ୍ଦନ ନାୟକକୁ, ସେ ବୁଦ୍ଧ ବିହାରର, ତାଙ୍କୁ ମଧ୍ୟ ଆସଲ୍ଟ କରିଥିଲେ। ତ ସେଇ ବିଷୟ ନେଇ ଚନ୍ଦନ ନାୟକଙ୍କ ରିପୋର୍ଟ ଆଧାରରେ ଏବଂ ଶୁଭମ ସ୍ୱରାଜଙ୍କର ରିପୋର୍ଟ ଆଧାରରେ ଆମେ 2ଟା କେସ୍ ମଧ୍ୟ କରିଛୁ ଏବଂ ସେହି 2ଟି କେସ୍ରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ସାଲିଆ ସାହିର କିଛି ଦୁର୍ବୃତ୍ତ, ଉତ୍ତମ ମେକଅପ୍ ଯିଏ ମାଷ୍ଟର ମାଇଣ୍ଡ ଏ କେସ୍ରେ ଅଛନ୍ତି, ଏମିତି ଆମେ ଟୋଟାଲ 10 ଜଣ ଲୋକଙ୍କୁ ଆରେଷ୍ଟ କରିଛୁ। ସେମାନେ ବ୍ୟବହାର କରିଥିବା ଗୋଟେ ମୋଟର ସାଇକେଲ, 2ଟା ସ୍କୁଟି, ଗୋଟେ ବୁଲେଟ୍ ମୋଟର ସାଇକେଲ, 2ଟା ସ୍କୁଟି, ଆଉ ଯେଉଁ ସେମାନେ ମାରଣାସ୍ତ୍ର ୟୁଜ୍ କରିଥିଲେ, ଗୋଟେ ଖଣ୍ଡା, ଗୋଟେ କଟୁରୀ, 2ଟା ଷ୍ଟମ୍ପ ମଧ୍ୟ ଆମେ ଜବତ କରିବାରେ ସକ୍ଷମ ହେଇଛୁ। ଏଇସବୁ ଘଟଣା ଆମର ଆଇଆଇସି ସିଏସପୁର ଏବଂ ତାଙ୍କର ଷ୍ଟାଫ୍ ବିଭିନ୍ନ ଜାଗାରେ ରେଡ୍ କରି ଏଇସବୁ ମୁଦାଲାମାନଙ୍କୁ ଗିରଫ କରିଛନ୍ତି।